ଯଦି ମନମାଳିନ୍ୟ ଥିଲା ଏବଂ ବିଦ୍ୱେଷ ଥିଲା ତାହେଲେ ତାକୁ କାହିଁକି ସେ ଥାନାର ଇନଚାର୍ଜକୁ ରଖାଗଲା ଏବଂ କିଏ ତାକୁ ରଖେଇଲା ଏବଂ କିଏ ତାଙ୍କୁ ପୁରସ୍କାର ଦିଆ କରେଇଲା ସେ ଟାଇମ୍ ଟୁ ଟାଇମ୍ରେ ଆପଣଙ୍କର 17ରୁ 18ଟି ପୁରସ୍କାର ପ୍ରାପ୍ତ ହେବା ଏବଂ ଥାନାର ଇନଚାର୍ଜ କରିବା ଏବଂ ବନ୍ଧୁକ ତାଙ୍କୁ ଦେବା ଏ ସମସ୍ତ କଥାର ପ୍ରକୃତରେ ତାର ପୃଷ୍ଠକତା ବା ପ୍ରକୃତରେ ତାକୁ କିଏ ସମର୍ଥନ ଦେଉଥିଲା ଏବଂ ତାଙ୍କ ନବଦାସ ଗୋପାଳ ଦାସ ପାଖରେ ଯେଉଁ ଆପଣଙ୍କର ବନ୍ଧୁକ ଥିଲା ତାର ଟ୍ରିଗରକୁ ଜାକିବା ପାଇଁ ବା ତା ଟ୍ରିଗରକୁ ଅର୍ଡ଼ର ଦେବା ପାଇଁ କିଏ ସେ ଥିଲା ଇଏ କଥାର ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଖିବା ତାହେଲେ ବାସ୍ତବିକ ଏହାର ସ୍ପଷ୍ଟତା ଯାହା ଆସୁଛି ଏଥିରେ ଆପଣଙ୍କର ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଏଥିରେ ସରକାର ନିଜେ ଇନଭଲ୍ଭ ଥିବା କାରଣରୁ ଆଜି ଏ କଥାକୁ କଣ୍ଟ ଘୋଡ଼ାଇବା ପାଇଁ ଆଜି ବିଭିନ୍ନ ପ୍ରକାରର ଏଠି ନାଟକ ରଚନା କରାଯାଇଛି ଯେଉଁଥିରେ କି ଆପଣଙ୍କର ତାଙ୍କୁ ବେଳେ ପାଗଳ କୁହାଗଲା ଆଉ ଥରେ ତାଙ୍କୁ ନବଦାସଙ୍କ ସହିତ ତାଙ୍କର ମନମାଳିନ୍ୟ ଥିଲା ଏବଂ ବିଦ୍ୱେଷ ଥିଲା ଏ କଥା କୁହାଯାଉଛି ମୁଁ କହିବା ପାଇଁ ଚାହୁଁଛି ଏଥିରେ ଯେଉଁ ବିଧାନସଭାରେ ବରିଷ୍ଠ ସଦସ୍ୟ କଂଗ୍ରେସ ଦଳର ଯେଉଁମାନେ ସ୍ପଷ୍ଟ ଭାବରେ ସରକାରୀ ଦଳର ପୂର୍ବତନ ମନ୍ତ୍ରୀ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ବିଧାୟକ ସୁଶାନ୍ତ ସିଂଙ୍କର ନାଙ୍କର ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ ତାଙ୍କୁ ତାଙ୍କର କଲ୍ ରେକର୍ଡ଼କୁ ଯାଞ୍ଚ କରାଗଲା କି ତାଙ୍କରି ଉପରେ ଇନଭେଷ୍ଟିଗେସନ୍ କରାଗଲା କି ଏ କଥାକୁ କରା ନଯିବା ପରେ ଆଉ ଗୋଟିଏ କଥା ସ୍ପଷ୍ଟ ଆସିଲା ଯେଉଁଦିନ ଚର୍ଚ୍ଚା ହେଉଥିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମଧ୍ୟ ପଶ୍ଚିମ ଓଡ଼ିଶାର ସୁଶାନ୍ତ ସିଂଙ୍କୁ ମନ୍ତ୍ରୀପଦ ଦିଆଯିବ ବୋଲି କିନ୍ତୁ ତାଙ୍କୁ ଦିଆଗଲା ନାହିଁ ଯଦି ଏତେ ଚର୍ଚ୍ଚା ହେଲା ଗଣମାଧ୍ୟମରେ ଏବଂ ସମସ୍ତେ କହୁଥିଲେ ଯେ ତାଙ୍କୁ ଦିଆଯିବ ବୋଲି କାହିଁକି ଦିଆଗଲା ନାହିଁ ଏଥିରେ ମଧ୍ୟ ସନ୍ଦେହର ଘନୀଭୂତ ଆହୁରି ବଢ଼ି ନାହିଁ କି ହୁଏତ ସେ ସମ୍ପୃକ୍ତ ଥିବେ ବୋଲି ତାଙ୍କୁ ମନ୍ତ୍ରିମଣ୍ଡଳରେ ସମ୍ପୃକ୍ତ କରା ନଯାଇଥାଇପାରେ ଏ କଥାକୁ ମଧ୍ୟ ଗୋଟିଏ ଦୃଷ୍ଟିକୋଣରୁ ବିଚାରକୁ ନିଆଯାଇ ନିଶ୍ଚିତ ଭାବରେ ଏହାକୁ ବିଚାରକୁ ନିଆଯିବା କଥା ତ ବିଶେଷ କରିକି ଯେହେତୁ ଏଠି ଆପଣଙ୍କର ଗୋପାଳ ଦାସର କଥାଟାକୁ ସମ୍ପୂର୍ଣ୍ଣ ଭାବରେ ଇଏ ଇନଭେଷ୍ଟିଗେସନରେ ରଖାଯାଇଛି ଏବଂ କେତେବେଳେ ପାଗଳ ଏବଂ କେତେବେଳେ ତାଙ୍କୁ ମନମାଳିନ୍ୟ ଥିଲା ବୋଲି କଥା ଯାଉଛି ଏବଂ ଗୋପାଳ ଦାସ ଯେଉଁ କଥା ଆପଣଙ୍କର ଅନେକ ସମୟରେ ମନ୍ତ୍ରୀଙ୍କ ସହିତ ଘନିଷ୍ଠତା ଥିଲା ଏବଂ ଘନିଷ୍ଠତା ଥିବା ପରେ ବହୁ ସମୟରେ ଯାହା ଚର୍ଚ୍ଚା ହେଉଥିଲା ଯେ ଗୋପାଳ ଦାସ ମନ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ ଥିଲା ଏବଂ ସେ ବିଭିନ୍ନ ସମୟରେ ଭୁବନେଶ୍ୱରର ଅନେକ ଗୁରୁତ୍ୱପୂର୍ଣ୍ଣ ଅଧିକାରୀ ଏବଂ ବରିଷ୍ଠ ନେତାମାନଙ୍କ ସହିତ ଲଫାପା ଧରିକରି ତାଙ୍କ ପାଖକୁ ଯିବା ଏବଂ ସେ ଲଫାପା ସହିତ ସମ୍ପୃକ୍ତିର କାରଣ ଏତେ ଯଦି ସମ୍ପର୍କ ଥିଲା ଲଫାପା ନେଇକି ସେ ଯଦି ଯିବା କରୁଥିଲେ ତାହେଲେ ସିଏ କିଭଳି ଭାବରେ ଗୋପାଳ ଦାସ ତାଙ୍କୁ ହତ୍ୟାକାଣ୍ଡ କରିପାରିବେ ଏ କଥାର ମଧ୍ୟ ଅନେକ ପ୍ରଶ୍ନବାଜି ଆଜି ସୃଷ୍ଟି କରିଛି ଏବଂ ତା ସହିତ ମୁଁ କରିବା ପାଇଁ ଚାହୁଁଛି ଆପଣଙ୍କର ଯେଉଁ ଗୁଳି କଥା ଯେଉଁ ଗୁଳିର ସ୍ପଷ୍ଟତା ଆସିଲା ନାହିଁ କିଏ ଗୁଳି ମାରିଛି ଯେଉଁ ଗୁଳି ମରାଯାଇଥିଲା ସେ ଗୁଳିଟି ପ୍ରକୃତରେ ଗୋପାଳ ଦାସର ବନ୍ଧୁକରୁ ଯାଇଥିଲା କି ନା ଆଉ କାହାର ଗୁଳି ସେ ତାଙ୍କ ଦେହରେ ବାଜିଥିଲା ଏ କଥା ମଧ୍ୟ ଚାର୍ଜସିଟ୍ରେ ଆପଣ କୌଣସି ପ୍ରକାରର ସ୍ପଷ୍ଟତା ଦିଆଯାଇ ନାହିଁ ସେଥିରୁ ସ୍ପଷ୍ଟତା ଜଣାପଡ଼ୁଛି ଯେ ଏଥିରେ ପ୍ରକୃତରେ ନବଦାସର ହତ୍ୟାକାରୀର କଥାଟାକୁ ଏଠି ଯେତେବେଳେ ସ୍ପଷ୍ଟ କରାଗଲା ନାହିଁ ଏବଂ ଆଜି କେବଳ ନବଦାସର ପରିବାରକୁ କେବଳ ଟିକେଟ୍ଟିଏ ଦେଇକରି ତାଙ୍କୁ ଯେଭଳି ଭାବରେ ଆଜି ଭୟଭୀତ କରିକି ରଖାହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ନବଦାସ ଏବଂ ତାଙ୍କର ପରିବାରକୁ ଆଜି ନ୍ୟାୟ ମିଳିପାରିଲା ନାହିଁ ତାଙ୍କୁ ଯେଭଳି ଭାବରେ ସୁରକ୍ଷା ଦେବା କଥା ତାଙ୍କୁ ଯେଭଳି ଭାବରେ ଆଜି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ସେ କଥା ମଧ୍ୟ ଆଜି ଧୀରେ ଧୀରେ ତାକୁ ଆଭଏଡ଼ କରିବାରେ ଲାଗିଛନ୍ତି ମୁଁ ଏଥିରେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ଘଟଣା ଘଟିଲା ଚାର୍ଜସିଟ୍
आज जेभली भाव दाखल कराई ये केवल गोपाल दास को केवल सुरक्षा देवाई बिना दोषी मुक्ति दिया ए संपूर्ण भाव स्पष्ट भाव में चार्जसीट्रे अच्छी तेणु भारतीय जनता पार्टी विधानसभा एवं विधानसभा बाहर मध्य ए बाबदरे दाबी रखी आंदोलन करी एवं आमर शीर्ष नेतृवृंद मध्य दाबी रखी जे प्रकृत रे जदि राज्य सरकार ससास अछि एवं गोपाल दास को लुचेबा एवं गोपाल दास को सुरक्षा देवा ये कथा को छाड़ी जदि प्रकृत रे जणे राज्यर प्रथम थर करी ऐतिहासिक जो हत्याकांड घटी से नवदास को न्याय देवाई परिवार को न्याय देवाई ओडिशावासी पाखरे जदि सत्यर कथा उन्मोचन करने प्रकृत में सीबीआई तदंत करने राज्य सरकार सहसाहस देखेबे कि ना केवल घंट घोड़ेकी एक राजनैतिक चक्रांत संपूर्ण भाव ओडिशावासी को अंधार कर रखे तार जवाब निश्चित भाव में ओडिशा सरकार स्पष्ट भाव में देवा दरकार।